ପାଣିମୁନ୍ଦେଶ ପଦେ ଭଲ କଥା। ଢୁ ଢୁ ଖରାରେ ବସ୍ ଯାତ୍ରୀଙ୍କୁ ଜଳଦାନ କରି ଏହି କଣ୍ଡକ୍ଟର ଅର୍ଜୁଛନ୍ତି ମହାପୁଣ୍ୟ। ଖରାରେ ବସ୍ ଷ୍ଟାଣ୍ଡରେ ସିଝିବା ପରେ ଠେଲାପେଲା ଖାଇ ପଶିବାକୁ ହୁଏ ବସ୍ ଭିତରକୁ। ବସ୍ ଭିତରଟା ଗରମ ଡେକ୍ଚି ଭଳି ତାତି ଥାଏ, ତା ସହ ଖଚାଖଚ ଭିଡ଼, ଦେହରୁ ଗମ୍ ଗମ୍ ଝାଳ ବହିଯାଏ, ତଣ୍ଟି ଶୁଖିଯାଏ, ମୁଣ୍ଡ ବୁଲାଏ। ଲାଗେ ବସ୍ର ଭିଡ଼ ଭିତରେ ଆମେ ଏକା, ଆମକୁ ପାଣି ମୁନ୍ଦେ ଦେଇ ସାଷ୍ଟମ କରିବାକୁ ନିଜର ବୋଲି କେହି ନାହିଁ। କିନ୍ତୁ ହରିୟାଣା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଏହି ବସ୍ରେ କଥା ଅଲଗା, କାରଣ ଏହି ବସ୍ର କଣ୍ଡକ୍ଟର ଅଟନ୍ତି ସୁରେନ୍ଦ୍ର ଶର୍ମା, ଯିଏ ବୁଝନ୍ତି ଗରମରେ ସିଝୁଥିବା ବସ୍ ଯାତ୍ରୀଙ୍କ କଷ୍ଟ। ସୁରେନ୍ଦ୍ର ବସ୍ ଭିତରକୁ ପ୍ରବେଶ କରୁଥିବା ଯାତ୍ରୀଙ୍କୁ ଟିକେଟ୍ କାଟିବା ପରିବର୍ତ୍ତେ ପ୍ରଥମେ ତାଙ୍କ ହାତକୁ ପାଣି ଢାଳଟିଏ ବଢ଼ାଇ ଦିଅନ୍ତି, ଦୁଇ ପଦ ଭଲ କଥା ହୁଅନ୍ତି। ଶୋଷରେ ହନ୍ତସନ୍ତ ହେଉଥିବା ଯାତ୍ରୀ ପାଣି ପିଇ ଟିକେ ଆଶ୍ୱସ୍ତି ପାଇଁ ଖୁସି ହୁଅନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି। ଯେଉଁ ବସ୍ରେ ସୁରେନ୍ଦ୍ରଙ୍କ ଡ୍ୟୁଟି ଥାଏ ସେଥିରେ ସେ ଏକ ବଡ଼ ପାଣି କ୍ୟାନ୍ ରଖିବାକୁ ଭୁଲନ୍ତି ନାହିଁ। ଦୀର୍ଘ 12 ବର୍ଷର କଣ୍ଡକ୍ଟର ଚାକିରି ବେଳେ ସବୁଦିନ ଏହା କରି ଆସୁଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ରଙ୍କ ପାଇଁ ଜଳଦାନ ମହାପୁଣ୍ୟ ଓ ମାନବ ସେବା ହିଁ ମାଧବ ସେବା। ମହତ ଜଳଦାନ ପାଇଁ ରୋହତକ ଜିଲ୍ଲାର ଏହି ବସ୍ କଣ୍ଡକ୍ଟର ଏବେ ପ୍ରଶଂସା ଗୋଟାଉଛନ୍ତି। ହରିୟାଣାର ରାଜ୍ୟସଭା ସାଂସଦ ଦୀପକ ସିଂ ହୁଡ୍ଡା ସୁରେନ୍ଦ୍ରଙ୍କର ଏହି ପାଣିଢାଳ ବଢ଼ାଉଥିବା ଫଟୋ ଟ୍ୱିଟ୍ କରିଛନ୍ତି। ସୁରେନ୍ଦ୍ରଙ୍କ ଜଳଦାନ କାହାଣୀକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି IAS ଅଧିକାରୀ ଅବିନାଶ ଶରଣ। ଏହି ବସ୍ କଣ୍ଡକ୍ଟରଙ୍କ ଛୋଟ କିନ୍ତୁ ମହତ କାମ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ, ସିଏ ହୋଇଯାଇଛନ୍ତି ଅନେକଙ୍କ ପାଇଁ ଆଦର୍ଶ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।